ଆମର ଫିକି ତଥା ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆଇସିସି କମିଟି ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି, ସେକ୍ସୁଆଲ୍ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍ 2013 ଆକ୍ଟ ଅନୁସାରେ, ଯେ ଗଭର୍ଣ୍ଣମେଣ୍ଟ ଆଣ୍ଡ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଗୋଟିଏ ଆଇସିସି କମିଟି ରହିବା ଦରକାର, ଯେଉଁ କମିଟିରେ ସେମାନେ ଜାଣିବା ଦରକାର ଯଦି ସେକ୍ସୁଆଲ୍ ହାରାସମେଣ୍ଟରେ ସରକାରୀ ସ୍ତରରେ ହେଉ ବା ବେସରକାର ସ୍ତରରେ ଯଦି କରାଯାଉଛି ମହିଳାମାନଙ୍କୁ, ଏବଂ ସେ ଅନୁଷ୍ଠାନରେ ମହିଳାମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ ଗୋଟେ କମିଟି ରହିବା ଦରକାର। ସେଇ କମିଟି ଅନୁସାରେ ଆମର ଆଜିର ଏହି ଟ୍ରେନିଂ ପ୍ରୋଗ୍ରାମ, ଏହି ଟ୍ରେନିଂ ପ୍ରୋଗ୍ରାମରେ ଆମର ପ୍ରାୟ 50-60 ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଆଇସିସି କମିଟିର ମେମ୍ବରମାନେ ଏବଂ ତାଙ୍କର ଅନ୍ୟ ଅଫିସରମାନେ ଯୋଗ ଦେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ହେଉଛି କିଭଳି ଭାବରେ ମହିଳାମାନେ ସମାଜରେ ତଥା ସରକାର ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ସେମାନେ ଯୌନ ନିର୍ଯାତନା ମୁକ୍ତି ପାଇପାରିବେ ଏବଂ ସୁରକ୍ଷିତ ଭାବରେ ସେମାନେ କର୍ମସ୍ଥଳରେ କାର୍ଯ୍ୟ କରିପାରିବେ। ମୁଁ ମିସେସ୍ ପୁନମ ମହାପାତ୍ର, କରେଣ୍ଟ ଚେୟାରପର୍ସନ ଫ୍ଲୋ ଭୁବନେଶ୍ୱର। ଆମେ ଏଇ ପ୍ରୋଗ୍ରାମଟା ଆଇସିସି ଟ୍ରେନିଂ ମାନେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଟ୍ରେନିଂ, ଏଇଟା ବହୁ ଜଣ ଜାଣିନାହାନ୍ତି, ସେଇଟା ବି ଗୋଟେ ମାନେ ବଡ଼ ଅଫସୋସର କଥା, କାହିଁକିନା ଏଇଟା ଗୋଟେ ମ୍ୟାଣ୍ଡେଟରୀ ଜିନିଷ ଗଭର୍ଣ୍ଣମେଣ୍ଟ ଡିଫାଇନ୍ କରିଛି। ସବୁ ଅର୍ଗାନାଇଜେସନ ଯେଉଁଠି ୱୁମେନ୍ କାମ କରୁଛନ୍ତି କି ଇଭେନ୍ ମେନ୍ ବି ମାନେ ମୋର ଦେନ୍ 10 ରହିଛନ୍ତି, ସେଠି ଇଣ୍ଟରନାଲ କମ୍ପ୍ଲେଣ୍ଟର ଗୋଟେ ମେକାନିଜମ୍ ଥିବା କଥା, ମାନେ ତାଙ୍କରି କମ୍ପାନୀ ଭିତରେ ଗୋଟେ କମିଟି ଥିବା କଥା, ଯିଏ ସବୁ ସେକ୍ସୁଆଲ ହାରାସମେଣ୍ଟ କିଛି ମାନେ ଅନ୍ୟ ପ୍ରକାର ଅସୁବିଧା ହେଲେ ଆଡ୍ରେସ୍ କରିବ। ସେଇ ଜିନିଷଟାର ମାନେ ତା'ର ଗୋଟେ ପ୍ରପର୍ ୱେ ଥାଏ, ତା'ର କେମିତି ଗୋଟେ କମ୍ପ୍ଲେଣ୍ଟ ଆସିଲେ କେମିତି ତାଙ୍କୁ ଚେକ୍ କରିବେ, କେମିତି ତା'ର ରିଡ୍ରେସନ ମେକାନିଜମ୍ କେମିତି ହେବ, କେଉଁଠି ମାନେ ସେ ମେମ୍ବରମାନେ ବି ସେଇଟା ଅଛନ୍ତି ସେ ଅର୍ଗାନାଇଜେସନର, ସେଇଟା ପୁରା ଅର୍ଗାନାଇଜେସନରେ ଜଣା କେମିତି ପଡ଼ିବ କି ଆମେ ଏଇ ଟାଇପ୍ର କମ୍ପ୍ଲେନ୍ ଏଇ ମେମ୍ବରକୁ କରିବା କଥା, ଏଇସବୁ ଜିନିଷ କମିଶନ।